ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ ପ୍ରକାର ପ୍ରଶ୍ନ ଏବଂ ଜାଣିବା ଏହାର ସଠିକ୍ ଉତ୍ତର ହେଉଛି କ'ଣ। ଯଦି ଆପଣ ଏମିତି ସବୁଦିନ କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, G20 ସମ୍ମିଳନୀର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1995 ମସିହା, ଅପସନ୍ ବି 1996 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2008 ମସିହା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1999 ମସିହା। କୋଶ୍ଚିନ୍ ନମ୍ବର 2, 2023ରେ G20 ବିଦେଶ ମନ୍ତ୍ରୀମାନଙ୍କର ବୈଠକ କେଉଁଠାରେ ଆୟୋଜିତ ହୋଇଥିଲା? Option A New Delhi, option B Chandigarh, option C Bangalore, option D Kolkata. ଏହାର ସଠିକ୍ ଆନ୍ସର୍ଟି ହେଉଛି option A New Delhi. Question number 3, ଭାରତରେ ହୋଇଥିବା G20 ଶିଖର ସମ୍ମିଳନୀର ବିଷୟବସ୍ତୁ କ'ଣ ଥିଲା? ଅପସନ୍ ଏ ଏକ ସଂଯୁକ୍ତ ସଂସାର ଗଠନ, ଅପସନ୍ ବି କଠୋରତା ସହିତ ଦାରିଦ୍ର୍ୟର ମୁକାବିଲା, ଅପସନ୍ ସି ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ, ଅପସନ୍ ଡି ଦୁନିଆକୁ ଏକାଠି କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି G20ର ସଦସ୍ୟ ନୁହେଁ? Option A Indonesia, option B Singapore, option C Mexico, option D ତୁର୍କୀ। ଏହାର ସଠିକ୍ ଆନ୍ସର୍ ହେଉଛି option B Singapore. Question number 5, G20ର ପ୍ରଥମ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A USA, option B Britain, option C Canada, option D France. ଏହାର ସଠିକ୍ ଆନ୍ସର୍ ହେଉଛି option A USA. Question number 6, ଆଜି ପର୍ଯ୍ୟନ୍ତ G20ର କେତେ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି? ଅପସନ୍ ଏ 5, ଅପସନ୍ ବି 9, ଅପସନ୍ ସି 11, ଅପସନ୍ ଡି ହେଉଛି 18। ଏହାର ସଠିକ୍ ଆନ୍ସର୍ ହେଉଛି option D 18। Question number 7, Bharat କେବେ G20 ଶିଖର ସମ୍ମିଳନୀ କରିଥିଲା? ଅପସନ୍ ଏ 2020, ଅପସନ୍ ବି 2023, ଅପସନ୍ ସି 2022, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 2023। କୋଶ୍ଚିନ୍ ନମ୍ବର 8, 2023 G20 logo ପାଇଁ ପ୍ରେରଣା କ'ଣ? ଅପସନ୍ ଏ ଭାରତର ଜାତୀୟ ପତାକା, ଅପସନ୍ ବି ରୁଷର ଜାତୀୟ ପତାକା, ଅପସନ୍ ସି ଫ୍ରାନ୍ସର ଜାତୀୟ ପତାକା, ଅପସନ୍ ଡି ହେଉଛି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭାରତର ଜାତୀୟ ପତାକା। କୋଶ୍ଚିନ୍ ନମ୍ବର 9, G20ର ଅର୍ଥ କ'ଣ? ଅପସନ୍ ଏ ଗ୍ରାଣ୍ଡ 20ଟି ଦେଶ, ଅପସନ୍ ବି ମହାନ 20ଟି ଦେଶ, ଅପସନ୍ ସି 20ଟି ଗୋଷ୍ଠୀ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 20ଟି ଗୋଷ୍ଠୀ। କୋଶ୍ଚିନ୍ ନମ୍ବର 10, 2024ରେ କେଉଁ ଦେଶ G20 ସମ୍ମିଳନୀ ଆୟୋଜନ କରିବ? Option A South Africa, option B Brazil, option C Russia, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି option B, Brazil. Question number 11, G20 ସମ୍ମିଳନୀ କିପରି ସଂଗଠିତ ହୋଇଛି? ଏହାର ଉତ୍ତର ହେଉଛି, ଜି 20 ସମ୍ମିଳନୀ ଦୁଇଟି ଟ୍ରାକ୍ ମାଧ୍ୟମରେ କାର୍ଯ୍ୟ କରେ। ଅର୍ଥନୀତି ତଥା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନେତୃତ୍ୱରେ ଫାଇନାନ୍ସ ଟ୍ରାକ୍ ଏବଂ ରାଜ୍ୟ ମୁଖ୍ୟଙ୍କ ପ୍ରତିନିଧିତ୍ୱ କରୁଥିବା ସେର୍ପାଙ୍କ ନେତୃତ୍ୱରେ ସେର୍ପା ଟ୍ରାକ୍। କୋଶ୍ଚିନ୍ ନମ୍ବର 12, 2023 ପାଇଁ ଭାରତ କେବେ ଜି 20 ପ୍ରେସିଡେନ୍ସି ଗ୍ରହଣ କଲା? ଅପସନ୍ ଏ, ଜାନୁଆରୀ 2022, ଅପସନ୍ ବି, ଡିସେମ୍ବର 2022, ଅପସନ୍ ସି, ମାର୍ଚ୍ଚ 2022, ଅପସନ୍ ଡି, କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଡିସେମ୍ବର 2022। କୋଶ୍ଚିନ୍ ନମ୍ବର 13, ବିଶ୍ୱ ଜିଡିପି କେତେ ପ୍ରତିଶତ ଜି 20 ଦେଶ ପ୍ରତିନିଧିତ୍ୱ କରନ୍ତି? ଏହାର ଅପସନ୍ ହେଉଛି, ଅପସନ୍ ଏ, ପ୍ରାୟ 70%, ଅପସନ୍ ବି, ପ୍ରାୟ 60%, ଅପସନ୍ ସି, ପ୍ରାୟ 10%, ଅପସନ୍ ଡି ହେଉଛି ପ୍ରାୟ 85%। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରାୟ 85%। କୋଶ୍ଚିନ୍ ନମ୍ବର 14, 2023ରେ କେଉଁ ଦେଶ ଭାରତ ପୂର୍ବରୁ ଜି 20 ପ୍ରେସିଡେଣ୍ଟ ରହିଥିଲେ? ଏହାର ଅପସନ୍ ହେଉଛି, option A, Indonesia, option B, Brazil, option C, ରୁଷ, ଅପସନ୍ ଡି ହେଉଛି ଜାପାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଇଣ୍ଡୋନେସିଆ। 2023ରେ ଇଣ୍ଡୋନେସିଆ ଭାରତ ପୂର୍ବରୁ ଜି 20 ପ୍ରେସିଡେଣ୍ଟ ରହିଥିଲେ। କୋଶ୍ଚିନ୍ ନମ୍ବର 15, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ କରିବାରେ ଜି 20ର ଆଭିମୁଖ୍ୟ କ'ଣ? ଏହାର ଉତ୍ତର ହେଉଛି, ଜି 20 ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ଏବଂ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ଋଣନୀତି ଏବଂ ପ୍ରତିବଦ୍ଧତା ଉପରେ ଆଲୋଚନା। ଏହା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ କରିବାରେ ଜି 20ର ଆଭିମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଜି 20ର ପ୍ରଥମ ଶିଖର ସମ୍ମିଳନୀ କେବେ ୱାଶିଂଟନରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ, 2008 ମସିହା, ଅପସନ୍ ବି, 2006 ମସିହା, ଅପସନ୍ ସି, 2007 ମସିହା, ଅପସନ୍ ଡି ହେଉଛି କେଉଁଟି ନୁହେଁ। ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥାଏ, ତେବେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ନିହାତି କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।